ଏକ ସମୟର କରାଳ ପବନ ଗର୍ଜନ କରି ଯେବେ ବୋହି ଆସେ, ନିସ୍ତବ୍ଧ କୋଠରୀର ଝରକା ସବୁ ପବନ ସହ ଯୁଦ୍ଧ କରି ଗର୍ଜି ଉଠେ। ଅନେକ ରାତିର ସ୍ୱପ୍ନ ହଜିଯାଏ। ସୂର୍ଯ୍ୟରଶ୍ମି ସ୍ପର୍ଶେ ନିଦ ଭାଙ୍ଗିଯାଏ। ନିଦୁଆ ଆଖିକୁ ମକଚି ମକଚି ପାଲଟା ବିଛଣାରେ ବାସ୍ତବତାକୁ ସାଉଁଟୁଥାଏ। ସକାଳ ସାଥିରେ ଚେଇଁ ଉଠିଥିବା କାର୍ଯ୍ୟ ସବୁ ପୁଣି ସାରା ଦିନ ଘୋଷାରି ପିଟାରି ଖଣ୍ଡିଆ ଖାବରା କରିଦିଏ। ତଥାପି ସେମିତି ସେ ଚାଲିଥାଏ। ନିଜ ଘରଠାରୁ ଅନେକ କୋଶ ଦୂର ଚାଲି ଆସିଥିଲା ଏ ବିଦେଶକୁ, ଟିକେ ସ୍ୱାଧୀନତା ଆଶାରେ, ଆଉ ଦମ୍ଭପଣିଆ ଦେଖାଇ ହେବା ପାଇଁ ଆତ୍ମନିର୍ଭର। ଯେବେ ସଞ୍ଜ ନଇଁ ଆସେ ଚାଲିବାକୁ ପଡ଼େ ଏ ଚଲାପଥରେ। ରାସ୍ତା କଡ଼ର କେଇଟା ଗଛ ବି ପଚାରି ବୁଝନ୍ତି ତା ଖବର ଏକ ବନ୍ଧୁ ଭାବରେ। କେବେ ସେ ଗୁଣୁ ଗୁଣୁ ଶବ୍ଦ କରି ଚାଲୁଥାଏ, କେବେ ପୁଣି ଉଡ଼ି ଯାଉଥିବା ଚଢ଼େଇଙ୍କ ସ୍ୱର ଶୁଣି ମନେ ମନେ ଝୁମି ଉଠୁଥାଏ। ପୁଣି ମେଘ ସବାରିରେ ବସିବାର ସ୍ୱପ୍ନ ସେ ଆଖି ଖୋଲି ଦେଖୁଥାଏ। ଶୀତଳ ସମୀର ସ୍ପର୍ଶରେ କୃଷ୍ଣଚୂଡ଼ା ଫୁଲମାନେ ବି ସାଥୀଟିଏ ପରି ଚାଲୁଥାନ୍ତି ତା ଏକାନ୍ତ ଚଲାପଥରେ। ପୁଣି କେବେ ଅମଣିଷ ରାକ୍ଷସ ନଜରରୁ ନିଜ ରକ୍ଷା ପାଇଁ ସେ ନିଜକୁ ଲୁଚାଇଛି ଜନଗହଳିରେ। ନିର୍ଜନ ପୁଣି ସେ କୋଠରୀ, ଘଣ୍ଟାର ଟିକ୍ ଟିକ୍ ଶବ୍ଦରେ ବି ସେ ଚମକି ଉଠେ। ଟିକେ ମା'ର କୋଳ, ବାପାଙ୍କ ଆଶ୍ୱାସନା ପାଇଁ ଆଖିର ଲୁହ ଝରି ଆସି ମାଟିରେ ଲୋଟେ। ନିଜକୁ ସମ୍ଭାଳୁ ନିଜ ଛାଇ ସହ ପୁଣି ଝରକା ଫାଙ୍କରେ ଜହ୍ନ ସହ ଏକ ଅଜଣା ସମ୍ପର୍କର ଫୁଲ ଫୁଟେ। ଏ ସମୟର କଷାଘାତରେ ନିଇତି ଜଳି ଜଳି ବଞ୍ଚୁଥିବା ମଣିଷଟିଏ, କେବେ ମା'ର ଗର୍ଭରୁ ହତ୍ୟାର ଶିକାର ହେଉଥିବା କନ୍ୟା ଭ୍ରୂଣଟିଏ, କେବେ ନିଜ ସ୍ୱପ୍ନ ପାଇଁ ଅପମାନିତ ହେଉଥିବା ଝିଅଟିଏ, ପୁଣି ନରରାକ୍ଷସଙ୍କ କ୍ଷୁଧାଗ୍ନିର ଶିକାରଟିଏ, କର୍ମଜୀବୀ ମହିଳାଟିଏ, ପୁଣି ରାସ୍ତା କଡ଼ରେ ଶୋଇଥିବା ବୃଦ୍ଧା ମା'ଟିଏ। ତୁମେ ସଂସାରର ସୃଷ୍ଟିକର୍ତ୍ତା, ଜଣେ ଶକ୍ତି ସ୍ୱରୂପା, ଜୀବନର ଚଲାପଥରେ ଏକା ଏକା ଚାଲୁଥିବା ନାରୀଟିଏ। ତୁମେ ଏକା ଚାଲୁଥିବା ନାରୀଟିଏ।